स्टेप्स नबु केमिति प्रोटेक्ट करिवु निजकु बिफोर डिजास्टर डिजास्टर समय रे एवं डिजास्टर परे कोन कोन स्टेप नबु एटा रुटीन एक्सरसाइज सब वर्ष हुए लोकंगु सचेतन करिया पई एवं आमे केते प्रिपेयर्ड होचु तारो देखिया चेक करि तो एतिपई आमा पखरे आज आछन्ती फायर ऑफिसर्स से बर्तन डिटेल डेमोनस्ट्रेट करके देखुन पाखे जहाँ जहाँ इक्विपमेंट अच्छी सेत प्रकार रेडिनेस अच्छा अन्य लाइन डिपार्टमेंट आम पाखे उपस्थित अच्छा RWSS एजुकेशन एवं ICDS आ गाँ लोक DRI मेम्बर्स मीडिया बंधु मैंने अच्छा पिला अच्छा NGO मैंने अच्छा तेणु समस्त बर्तन अच्छी अवेयरनेस लोक कराचु। नमस्कार, मुँ उदला अग्निशम केन्द्राधिकारी श्रीयुक्त अजित कुमार राउत आपण मानक डिजास्टर उपर कि सामग धारणा देवाई चाहिए। आम प्री मनसून पूर्व प्रत वर्ष आम समस्त फ्लड सेल्टर मानक प्रशासन तरफ आम मान सहयोग भी कर एक प्रकार आम लोकंर सचेतन करूँ डिजास्टर समय जेपर आम रहा साइक्लोन फ्लड आर्थक्वेक लैंडस्लाइड यही सब समय किभली पूर्व प्रस्तुति समय कौन करेंगे एवं पर किभली से मानकर मूल्यवान जीवन सहित पशु संपद रक्षा करें प्रशासन प्लस आम फायर ब्रिगेड डिपार्टमेंट ताकू किभली साहय कौ समय कर बर्तमान प्रथम जाणि रखु डिजास्टर कौन जे कौ इनसीडेंट आसिले से आम डिजास्टर बोली घोषणा करवा ये गोटे आटा आम फ्रेंच वर्ड जार मान हूँ आंगर अफ गड तथापि यटा को तो आम रोकपर ना तार मुकबिला परिस्थित को सुधारी पार यहाँ हूँ आम प्रयास हवा दरकार। डिजास्टर जिनस कौन घटे सब आपणकर नाचुराल होपे मैनमेड भी होपे नाचुराल आपणकर फ्लड साइक्लोन क्लाउड रेन लैंडस्लाइड आर्थक्वेक भी आसो किंतु आर्थक्वेक भी बेले बेले यहाँ मैनमेड द्वारा भी घटू आमर खणि खादन समय आम बहुत लंग खणी खोल ताऊपर बसवास सी भी आम आर्थक्वेक भी सी भी गोटे आम मनीषता दायी। सेकेंड हूँ डिजास्टर में मनीष हो कि पशु हो सेमानक जीवन प्रति विपद भी अच्छी ता सहित आमर धन जीवन भी नष्ट हुए ता सहित नॉर्मल लोकंर लाइफ स्टाइल से मानकर चेंज हुए। फोर्थ रहुची जो लोक मान जो एरिया डिजास्टर किसी सरकार तरफ अनाउंसमेंट आप प्रिंट मीडिया गवर्नमेंट तरफ खबर पाइबे से एरिया लोकंर कैपेसिटी बाहर थाए से रिस्टोरेशन करिया पाई। नेक्स्ट हूँ से कैपेसिटी जो बाहर रहा रिस्टोरेशन करिया पाई एक्स्ट्रा फोर्स ताकु सहयोग करती से पुनरावस्था को से फेरपाई यही सब केस आसे आम आपको डिजास्टर बोली कहवा नाईजे गोटे उदाहरण देवी आपन को गोटे बस रे इंसीडेंट घटला रोड रे सेठी 40 जन लोक इंजुरी हेले ता भितर किसी मृत भी हेले सेटा को आम डिजास्टर कहानी कारण से टेम्पोरारी इंसीडेंट रोड आप गाड़ी फाड़ी साइड करदे लोक मानक पब्लिक से मेडिकल को ट्रीटमेंट पे जी से आम डिजास्टर बोली डिक्लेयर करें। डिजास्टर आसा प्रथम आसा आपण को साइक्लोन बात्या समय सबू तीन सौ तीनो बात्या बन्या तीनो स्टेज आसूची प्री प्रस्तुति से ही समय आम कौन करवा पर आम किपर कम कर साइक्लोन आसा पूर्व तार साइक्लोन कौ रेंज रो जथा कि साइक्लोन सुपर साइक्लोन भेरी सीभीयर साइक्लोन यही सब जिनस प्रिंट मीडिया गवर्नमेंट तरफ अलरेडी अनाउंसमेंट करा जाए से आम बिफोर टीवी मीडिया ये मानक सब नजर रखा ता सहित आम पाखे सुखिला खाद्य घर जलकरण कागज पत्र जेपर अन्य बैटेरी लाइटिंग बैटेरी डीआईसिल ये सब उपकरण गुड़ा सजग रखा घर पाखे गच जेभली आमर बात्या समय घर उपर न पड़े से ध्यान दबा घर सठिक मरामती करवा बात्या समय कौन करेंगे से समय आपण गवर्नमेंट रो प्रस्तुति जो जगार होती फ्लड सेल्टर
ସ୍କୁଲ ଘର କିମ୍ବା ସେଭଳିଆ ମଜବୁତ ଘର ସେ ଜାଗାକୁ ତ ଆପଣ ସ୍ଥାନାନ୍ତର ହୋଇଥିବେ। ଯଦି ବି ଆପଣ ସେଇ ଘରମାନଙ୍କରେ ବି ଆପଣ ସେଫ୍ଟି ରିସ୍କରେ ରହୁଛନ୍ତି ନିଜେ ଭାବିକି ଠିକ୍ ବୋଲି ଆପଣ ସେ ଜାଗାରୁ ବାହାରକୁ ବାହାରିବେ ନାହିଁ। କାରଣ ବାହାରକୁ ବାହାରିଲେ ଆପଣଙ୍କର ଯଦି ରାସ୍ତାରେ ଉଡ଼ୁଥିବା ଟିଣ କିମ୍ବା କେଉଁଠି ବିଲ୍ଡିଂର କାଚ ଫାଚ ଭାଙ୍ଗୁଥିବ ଆପଣ ସେଥିରେ ଇଞ୍ଜୁରୀ ହୋଇପାରନ୍ତି। ଗ୍ରାଉଣ୍ଡ ଫ୍ଲୋରରେ ବସବାସ କରିବେ। ଯଦି ବି ଆପଣ ସାଇକ୍ଲୋନ୍ରେ ବାତ୍ୟାରେ ଘର ଭାଙ୍ଗି ଯାଉଛି ଆପଣ ସେଇ ଯେଉଁ ଘରେ ଥିବେ ତା'ର କାନ୍ଥର ପିଲର କରକୁ ଆପଣ ମୁଣ୍ଡରେ ହାତ ଦେଇକି ରହିଥିବେ। ପ୍ଲସ୍ ସେ ଘରର ଯେଉଁ ମଜବୁତ ଟେବୁଲ ହେଉ ଇଏ ହେଉ ତା ତଳକୁ ଯଦି ବି ବିଲ୍ଡିଂ କୋଲାପ୍ସ ଆସିଲା ବାତ୍ୟାରେ ଭାଙ୍ଗିଲା ଆପଣ ତା ଭିତରେ ବି ଆପଣ ପ୍ରବେଶ କରିପାରିବେ। ବାତ୍ୟା ଆଶ୍ରୟସ୍ଥଳୀକୁ ଯେଉଁମାନେ ଯାଇଥିବେ ସେଠି ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁ ପ୍ରିନ୍ସିପୁଲ ଗାଇଡ଼ଲାଇନ୍ ଥିବ ସେଟାକୁ ସେ ସମୟରେ ମାନିବେ। ଆଉ ରାସ୍ତା ଘରେ କି ବ୍ରିଜ୍ ଫ୍ରିଜ୍ ଉପରେ ଯଦି କିଛି ପାଣି ହରିକା ସେଠୁ ଯାଉଥିବ ରାସ୍ତାରେ ଅଳ୍ପ ପାଣି ଥିବ ସେ ସମୟରେ ବି ଗାଡ଼ି ଚଲାଇକିରି ନିଜକୁ ବିପଦମୟକୁ ଆଣନ୍ତୁ ନାହିଁ। ସେଠି ବି ସ୍ଲାଇଡ଼ିଂ କରିବାର ଆପଣ ସମ୍ଭାବନା ଅଛି। ପରେ କ'ଣ କରିବେ, ଘରକୁ ପ୍ରବେଶ କରିବା ବେଳକୁ ମାର୍କ କରିବେ ଯେ ସେଠି ଘରର କାନ୍ଥ ଭାଙ୍ଗିଛି କି ନାହିଁ। ଗଛ ହରିକା ପଡ଼ିଥିବ ଯଦି ସେଟାକୁ ଆପଣ ପ୍ରଶାସନକୁ କନସଲ୍ଟ କରିକିରି ସେ ଆମେ ଆପଣଙ୍କୁ ସେହି ଗଛ କଟାରେ ସାହାଯ୍ୟ କରିବୁ। ପ୍ଲସ୍ ହିଂସ୍ରଜନ୍ତୁ ସେ ଘର ଭିତରେ ରହିଛନ୍ତି ତାକୁ ଟିକେ ମାର୍କ କରି ଆପଣ ଘରେ ପ୍ରବେଶ କରିବେ। ତା ସହିତ ଇଲେକ୍ଟ୍ରିକ୍ ତାର କି ଆପଣ କମ୍ୟୁନିକେସନ୍ ଗଭର୍ଣ୍ଣମେଣ୍ଟ ପ୍ରଶାସନ ତରଫରୁ ଆପଣଙ୍କୁ ତା ପରେ ସବୁ ବ୍ୟବସ୍ଥା କରାଯିବ। ସାଇକ୍ଲୋନ୍ ସମୟରେ ଆପଣଙ୍କର ଯଦି ବି ସେ କିଛି ଏରିଆ ପାଣି ଜମିକିରି ଯଦି ଆମର ୱାଟର୍ ଲେବୁଲ୍ ଆପଣଙ୍କର ସବୁ ସମାନ ହୋଇଥିବ ସେଠି ବି କଣ୍ଟାମିନେଟେଡ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ବ୍ଲିଚିଂ ନହେଲେ ପରିଷ୍କାର ପାଣି ଯେଉଁଟା ପ୍ରୋଭାଇଡ଼ କରାହେଉଥିବ ବାତ୍ୟା ପରେ ସେ ପାଣିକୁ ବ୍ୟବହାର କରନ୍ତୁ, ନହେଲେ ଆପଣ ଡାଇରିଆ ଭଳି ବେମାର ବି ଶିକାର ହୋଇପାରନ୍ତି। ବନ୍ୟା ନେକ୍ସଟ ଆସିଲା ଫ୍ଲଡ଼। ଫ୍ଲଡ଼ ସମୟରେ ଆପଣ ସେମ୍ ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଜାଣିକରି ଆପଣ ଉଚ୍ଚ ସ୍ଥାନକୁ ଯାଇପାରିବେ। ପ୍ଲସ୍ ପ୍ରଶାସନ ତରଫରୁ ଯେଉଁଠି ସେଟେଲମେଣ୍ଟ ବ୍ୟବସ୍ଥା ଥିବ ସେଠିକି ବି ଆପଣ କୋଅପରେଟ୍ ଟିକେ କରିବେ ଯିବା ପାଇଁ, କାରଣ ସବୁବେଳେ ମନେ ରଖିଥିବେ ନିଜର ଜୀବନ ହେଉଛି ମୂଲ୍ୟବାନ। ଆପଣ ଯିବା ସହିତ ପଶୁମାନଙ୍କ ଖାଦ୍ୟ ବି ଆପଣ ସବୁ ମହଜୁଦ ରଖିବେ। ସେ ବାତ୍ୟା ପୂର୍ବରୁ ବି ଯେଉଁ ଘର ଚାରିପଟ ଗଛ ସେଇଟା ବି ବନ୍ୟା ବେଳକୁ ମାର୍କ କରିବେ, ସେଇଟା ବି ଉପୁଡ଼ିବାର ସମ୍ଭାବନା ଯଦି ଥିବ ସେଇଟା ବି ଘର ଉପରେ ଆପଣଙ୍କ ଲାଇଫ୍ ପ୍ରତି ଇଞ୍ଜୁରୀ ଆସିବ। ନେକ୍ସଟ ଡ୍ୟୁରିଂ ସମୟରେ ଆପଣ ଯେଉଁଠି ବି ସେ ରହିଥିବେ ସେଠି ଆପଣଙ୍କର ପ୍ରଶାସନ ତରଫରୁ ସେଠି ବ୍ୟବସ୍ଥା କରାଯିବ। ଯଦି ଆପଣଙ୍କ ଲୋକ ବି କିଏ ସେଠି ଫସି ଯାଇଥିବ ବାତ୍ୟା ଆସିବା ପୂର୍ବରୁ କିମ୍ବା ସେହି ସମୟ ବେଳକୁ ଆପଣ ଆପଣଙ୍କ ପାଖରେ ମହଜୁଦ ଥିବା ରସି ସେଥିରେ ବି ରସି ବାଉଁଶ ଶୁଖିଲା ନଡ଼ିଆ ପାଣି ବଟଲ ଏହିସବୁ ଜିନିଷକୁ ଆପଣ ବ୍ୟବହାର କରି ଆଜି ଶିଖାଯାଇଥିବା ବି ଭୀମତାଳି ଫ୍ଲଡ଼ ସେଲ୍ଟରରେ କିଛି କୌଶଳମାନ ଶିଖି ପ୍ଲସ୍ ଆପଣ ବି ଅନ୍ୟ ଚ୍ୟାନେଲ୍ ମାଧ୍ୟମରେ ଏହିସବୁ ଜିନିଷ ପ୍ରଶିକ୍ଷଣ ଆଉ ଟିକେ ବେଟର୍ ହୋଇ ଆପଣ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇ ପାରିବେ। ସେ ମଧ୍ୟରୁ ଆପଣଙ୍କ ପାଖରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ଯେତିକି ରହିଲେ ଲୋକ ପ୍ଲସ୍ ବୃଦ୍ଧ ଲୋକ ଏମାନଙ୍କୁ ବି ଆପଣ ବଞ୍ଚିବା ସହିତ ତାଙ୍କ ବି ଲାଇଫ୍କୁ ଆପଣ ବଞ୍ଚାଇ ପାରିବେ। ନେକ୍ସଟ ଆସିଲା ଡ୍ୟୁରିଂ ସମୟରେ ଆପଣଙ୍କର ସୁବିଧା ବ୍ୟବସ୍ଥା ସେସବୁ ପ୍ରଶାସନ ତରଫରୁ କରାଯିବ। ଆମର ଫାୟାର ବ୍ରିଗେଡ଼ର କାମ ନେକ୍ସଟ ତା'ର ପର ସବୁ ଡିଜାଷ୍ଟର ପର ଷ୍ଟେଜରେ ଆମର ପ୍ରାୟ କାମ ଥାଏ। ସେ ତାପରେ ଆମେ ଆମର ଯେଉଁ ଆଭେଲେବୁଲ୍ ଥିବା ରେସ୍କ୍ୟୁ ବୋଟ୍ ଲାଇଫ୍ ବୟ ଲାଇଫ୍ ଜ୍ୟାକେଟ୍ ଏହିସବୁ ବ୍ୟବହାର କରି ଆପଣମାନଙ୍କୁ ଯଦି ବି ଉଚ୍ଚ ସ୍ଥାନ ଥିବେ ସେଠୁ କିଛି ଦିନ ବନ୍ୟା ପାଣି ନ କଟିଲା ଆମେ ଆପଣଙ୍କୁ ସେଠୁ ଉଦ୍ଧାର କରି ପ୍ରଶାସନ ପାଖରେ ପହଞ୍ଚାଇକି ଆପଣଙ୍କ ଜୀବନକୁ ରକ୍ଷା କରିପାରିବୁ। ନେକ୍ସଟ ଆସିଲା ଆପଣଙ୍କର ଆର୍ଥକ୍ୱେକ୍। ଆର୍ଥକ୍ୱେକ୍ ଏଇଟା ଏହି କେସ୍ଟି ହେଉଛି ଅନସର୍ଟନ୍ ଘଟଣା, ଆ ପାଇଁ କିଛି ପୂର୍ବରୁ ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ନଥାଏ। ସେଥିପାଇଁ ଆର୍ଥକ୍ୱେକ୍ ଆସିବା ସମୟରେ ଆପଣ ଘରର ମଜବୁତ ଜିନିଷ ଯଦି ବି ଆପଣ କିଛି ଫିଲ୍ କରୁଛନ୍ତି ମଜବୁତ ଜିନିଷ ଯେଉଁ ଖଟ ଆପଣ ଟେବୁଲ ତା ତଳେ ପଶିଯାଆନ୍ତୁ। ତା ପଶିଗଲା ପରେ ଆପଣ ସେଠି ଚିତ୍କାର କରନ୍ତୁ। ଆର୍ଥକ୍ୱେକ୍ ହୋଇସାରିଲା ପରେ ଯଦି ଆପଣଙ୍କ ଉପରେ ଘର କିଛି ଲାପ୍ସ କରି ପଡ଼ୁଛି ଆପଣ ସେ ସମୟରେ କୌଣସି ମାଟିକୁ ଗୋଇଠା କି ଏମିତି କାଢ଼ନ୍ତୁ ନାହିଁ, କାରଣ ତାପରେ ବି ସେଇଟା ଭୁଷୁରି ଯାଇପାରେ। ତା ଭିତରେ ଆପଣ କୌଣସି ଯେହେତୁ ସବୁ ଏୟାର କଣ୍ଟାମି ଏୟାରଟା ସେ ଜାଗାରେ କ୍ଲୋଜ୍ ହୋଇକି ଥିବ ଆପଣ ସେ ସମୟରେ ଯଦି କିଛି ମାଛି ସରିବା ପାଇଲେ ଲାଇଟ୍ ଫାଇଟ୍ ଜଳେଇବେ ନାହିଁ, କାରଣ ସେଇଥିପାଇଁ ଆପଣଙ୍କୁ ସେଠି ଅକ୍ସିଜେନ୍ ବି ଆପଣ ସର୍ଟ ଆସିବ ଯାହା ଲାଇଟ୍ ଫାଇଟ୍ ଆସିବ।
ଏଇସବୁ ଜିନିଷ ଆତ୍କୟିକ ସମୟରେ ଟିକେ ନଜରକୁ ଆସିବେ। ତାପରେ ଏ ବାଦ ସବୁ ବର୍ତ୍ତମାନ ଆମର ଡିଜାଷ୍ଟର ଯେପରି ଆପଣ ଲାଇଟିନିଂ ଗୋଟେ କେସ୍ ଆସୁଛି, ନେକ୍ସଟ ଆପଣ ସ୍ନେକ୍ ବାଇଟ୍ ଆସୁଛି, ଏଇସବୁ ସମୟରେ ଆପଣ କ'ଣ କରିବେ? ଲାଇଟିନିଂ ସମୟରେ ଉଚ୍ଚ ଟାୱାର ଥିବା ଲାଇଟ୍ର ସବୁବେଳେ ସେଇଟା ହେଉଛି ବିଦ୍ୟୁତର କୁପରି ଭାଇ, ସେ ସବୁବେଳେ ଉଚ୍ଚ ଜିନିଷକୁ ମାରେ କରେଣ୍ଟ ମାନେ ବିଜୁଳି ଲାଇଟିନିଂ ମାରେ। ଆପଣ ସେଥିପାଇଁ କ'ଣ ଗଛ କିମ୍ବା ବିଜୁଳି ମାନେ ପୋଲ ଏଇସବୁ ପାଖରେ ରହିବେ ନାହିଁ, ଖୋଲା ଜାଗାରେ ରହିବେ, ଖୋଲା ଜାଗା ରହିବେ। ପ୍ଲସ୍ ତା'ର ଆମର ସିଟିଂ ପୋଜିସନ୍ ଗୋଟେ ଅଛି, ସେଇଟା ମାର୍କ କରିବେ। ସେଇ ଅବସ୍ଥାରେ ଆପଣ ରହିଲେ ଲାଇଟିନରୁ ଆପଣ ରକ୍ଷା ପାଇପାରିବେ ଜୀବନ। ନେକ୍ସଟ ଆପଣ ଆସିଲା ସ୍ନେକ୍ ବାଇଟ୍। ଆପଣ ସ୍ନେକ୍ ବାଇଟ୍ ସମୟରେ ପୂର୍ବ ଯେଉଁ ଗୁଣିଗାରଡ଼ି କଥା ରହୁଛି ତାକୁ ଆଭଏଡ଼ କରି ଆପଣ ଆମର ଏଇ ଫାୟାର ବ୍ରିଗେଡ଼କୁ ଯଦି ଆପଣ 112ରେ କଲ୍ କରନ୍ତି, ଆମେ ବି ଯାଇ ଆପଣଙ୍କୁ ରେସ୍କ୍ୟୁ କରି ନେଇ ମେଡ଼ିକାଲରେ ପହଞ୍ଚିବୁ, ଯାହାଫଳରେ ଆପଣଙ୍କର ମେଡ଼ିକାଲ ସହାୟତା ପାଇ ଆପଣ ବି ସେଥିରୁ ଜୀବନ ରକ୍ଷା କରିପାରିବେ। ଏହିସବୁ ଡିଜାଷ୍ଟର ଆପଣମାନଙ୍କୁ ସଚେତନ କରାହେଉଛି, ତା'ର କାରଣ ଆପଣ ଜାଣିବା ସହିତ ଆପଣଙ୍କ ଭିତରେ ଗୋଟେ ହଁ ଆମେ ଏହି ସମୟରେ ଆସିଲେ ଆମେ ଏଇ ଜିନିଷ ଗୁଡ଼ାକୁ ଆମେ ରେଡ଼ି ରହିବୁ, ଗଭର୍ଣ୍ଣମେଣ୍ଟ ଆମକୁ ଏଇ ଟାଇପ୍ର ସହଯୋଗ କରିବ, ଆମେ ଆମ ପରିବାର ଆମେ ଆମ ବନ୍ଧୁବର୍ଗ ଆମ ପ୍ରିୟ ସୁଜନଙ୍କ ସହିତ ଆମେ ବି ଖୁସିରେ ରହିବା। ସେଥିପାଇଁ ଆପଣଙ୍କର ବି ପ୍ରଚେଷ୍ଟା ସହଯୋଗ ଏହା ହିଁ ନିତ୍ୟାନ୍ତ ଜରୁରୀ। ମୁଁ ରବୀନ୍ଦ୍ରନାଥ ପଣ୍ଡା ଭାରତୀୟ ସେନାରୁ 30 ବର୍ଷ ଚାକିରି କରି ରିଟାୟାର କରିଥିବା ଜଣେ ଆର୍ମି ଅଫିସର। ଆଜି ବାତ୍ୟା ଆଶ୍ରୟସ୍ଥଳୀ ପଞ୍ଚାୟତ ହାଇସ୍କୁଲ ଭୀମତାଳିରେ ଯେଉଁ ନ୍ୟାସନାଲ ଡିଜାଷ୍ଟର ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଦଳା ଫାୟାର ବ୍ରିଗେଡ୍ ତରଫରୁ ଲେକ୍ଚର ଆଉ ଡେମନଷ୍ଟ୍ରେସନ ଦେଇଥିଲେ, ସେ ବାବଦରେ ପ୍ଲସ୍ ମୋର ଆର୍ମି ଚାକିରିର ଅଭିଜ୍ଞତା ବିଷୟରେ କିଛି କହିବା ପାଇଁ ଚାହୁଁଛି। ବନ୍ୟା ବାତ୍ୟା ଆଉ ଏମିତି କ୍ଲାଉଡ୍ ବାଷ୍ଟ ହେଉଛି କି ଯାହା ବି କିଛି ହେଉଛି, ଏହି ସମୟରେ ଆମେ କେମିତି ନିଜକୁ ସୁରକ୍ଷିତ ରଖିପାରିବା ସେ ବିଷୟରେ ଆଜି ଅନେକ ଆଲୋଚନା ହେଲା। ତା ବିଷୟରେ ମୁଁ ମୋର ନିଜସ୍ୱ ଚାକିରି କାଳର ଏକ୍ସପିରିଏନ୍ସ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆମେ ଭୂସ୍ଖଳନକୁ ଗୋଟେ ଭାବୁଛୁ, ଭୂସ୍ଖଳନ କି ଜିନିଷ ବା ଯାହାକୁ ଆମେ ଲ୍ୟାଣ୍ଡ ସ୍ଲାଇଡିଂ ବୋଲି ଇଂଲିଶରେ କହୁଛୁ, ହଠାତ୍ କରିକି ଜେନେରାଲି ପର୍ବତ ଅଞ୍ଚଳରେ ଯେଉଁ ପାହାଡ଼ ପର୍ବତରେ କୌଣସି ବୃକ୍ଷଲତା ନଥାଏ, ଟାଙ୍ଗରା ପାହାଡ଼ ଆଇଦର ମାଟି ପଥର ଅର୍ ବରଫବୃତ ହେଇଥିବ, ସେସବୁ ଏରିଆରେ ଯେତେବେଳେ ଭୂସ୍ଖଳନ ଦେଖାଯାଏ ବିରାଟ ରୂପ ନିଏ, ବହୁତ ଧନଜୀବନ ନଷ୍ଟ କରେ। ବହୁତ ଉଚ୍ଚ ଟାଙ୍ଗରା ପର୍ବତରେ ଯେତେବେଳେ ଭୂସ୍ଖଳନଟା ଆସେ ସେତେବେଳେ ତଳ ଅଞ୍ଚଳରେ ଯେଉଁ ଜନବସତି ଥାଏ, ରାସ୍ତାଘାଟ ଥାଏ, ତାହା ସବୁ ନଷ୍ଟ ହେଇଯାଏ, ଭାଙ୍ଗି ପଡ଼େ। ଏବଂ ଏମିତି ଚାକିରି କାଳରେ ଅନେକ ଘଟଣା ଏମିତି ରହିଥିଲା ଯେଉଁଥିରେ କି ଭୂସ୍ଖଳନ ହେଇଛି ଏବଂ ସେଥିରୁ ବି ଆମେ ନିଜକୁ ନିଜେ ସୁରକ୍ଷିତ ରଖିଛୁ ବା ଆମର ସାଙ୍ଗସାଥି ପାଖାପାଖି ଗାଁ ପଡ଼ିଶା ଯିଏ ତାଙ୍କୁ ବି ଆମେ ସୁରକ୍ଷିତ ଭାବେ ବାହାର କରିଛୁ। ତାଠୁ ଆଉ ଗୋଟେ ବଡ଼ ଜିନିଷ ହେଲା କ୍ଲାଉଡ୍ ବାଷ୍ଟ, ଯେଉଁଟାକି ଜେନେରାଲି ହାଇଲ୍ଟିଚ୍ୟୁଡ୍ ଏରିଆରେ ଦେଖାଯାଏ। ଆମର ଏସବୁ ପ୍ଲେନ୍ ଏରିଆରେ ସେସବୁ ସମ୍ଭାବନା କମ୍ ଥାଏ, ଆଉ ହାଇଲ୍ଟିଚ୍ୟୁଡ୍ ଏରିଆରେ କ୍ଲାଉଡ୍ ବାଷ୍ଟ ହଠାତ୍ କି ଆପଣଙ୍କର ଜୋରସୋରରେ ବର୍ଷା ହେବା, ଏକକାଳୀନ ପ୍ରବଳ ମାତ୍ରାରେ ଗୋଟିଏ ପାର୍ଟିକୁଲାର ଏରିଆରେ ବର୍ଷା ହେବା ଦ୍ୱାରା କ'ଣ ହୁଏ ନା ସେପଟରେ ଯେଉଁ ବଡ଼ ବଡ଼ ସବୁ ପାହାଡ଼ ପର୍ବତ ରହିଛି ସେସବୁ ଆପଣଙ୍କର ଚୂନ ପଥର ଟାଇପ୍ରେ ପୁରା ହେଇକି ରହିଥାଏ। ଚୂନ ପଥରରେ ପାଣି ପଡ଼ିଲେ ଯେମିତି ମେଲ୍ଟ କରିଯାଉଛି ସେଇଭଳିଆ ହଠାତ୍ କି ଏତେ ମାତ୍ରାରେ ବର୍ଷା ହେବା ଦ୍ୱାରା ସେ ପାହାଡ଼ ଭୁଶୁଡ଼ି ପଡ଼େ। ଭୁଶୁଡ଼ି ପଡ଼ିବା ଦ୍ୱାରା ତଳେ ବହୁଥିବା ନଈ ନାଳ ରାସ୍ତାଘାଟ ସବୁ ବ୍ଲକ୍ ହେଇଯାଏ, ତାଦ୍ୱାରା ନଦୀର ଗତିପଥ ବଦଳିକି ପୁଣି ଗାଁ ପଟକୁ ବା କେଉଁ ଆମର ଡିଫେନ୍ସ କ୍ୟାମ୍ପ ସେ ପାଖରେ ଯଦି ଅଛି ତା ପଟକୁ ମାଡ଼ି ଚାଲେ ଏବଂ ତାଦ୍ୱାରା ବହୁତ ଧନଜୀବନ ନଷ୍ଟ ହୁଏ। ବର୍ତ୍ତମାନ ଯେଉଁ ଆମର ପ୍ରିଣ୍ଟ ମିଡ଼ିଆ ହଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ଇଏ ଯେଉଁ ସରକାର ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି, ସରକାରଙ୍କ ସଚେତନ ବାର୍ତ୍ତା ସହିତ ଆମେ ନିଜକୁ ନିଜେ ସଚେତନ ହେବା ନିହାତି ଆବଶ୍ୟକ। ଆମେ କେମିତି ନିଜକୁ ନିଜ ପରିବାରକୁ ନିଜ ଧନଜୀବନକୁ ସେଭ୍ କରିବା, ଯାହା ବି ଆମକୁ ପେପର ମାଧ୍ୟମରେ ବା ନ୍ୟୁଜ୍ ମାଧ୍ୟମରେ ମିଳୁଛି
ସେ ସମୟରେ ଏତେ ବଡ଼ ଏରିଆକୁ ନେଇକି ସରକାର ହଠାତ୍ କିଛି କରିପାରିବେ ନାହିଁ। ତେଣୁ ଆମେ ଯଦି ନିଜେ ସତର୍କ ରହିବା, ଆମେ ଯଦି ଖବର ପାଇଲା ମାତ୍ରେ ଆମ ସେଇ ଏରିଆ ଛାଡ଼ିଦେବା, ଯେଉଁଠି ସୁରକ୍ଷିତ ଏରିଆ ବାତ୍ୟା ଆଶ୍ରୟସ୍ଥଳୀ ବା କେଉଁଠି ସ୍କୁଲ କଲେଜ ଏମିତି ସବୁ ସିଷ୍ଟମ ରହିଛି ସରକାରଙ୍କର, ଯେଉଁଠି ଆମକୁ ଆଦେଶ ମିଳୁଛି, ଇମିଡିଏଟ୍ ଆମ ଘର ଦ୍ୱାରା ସେସବୁ ଜାଗା ଛାଡ଼ିକି ଆମେ ସେଇ ସୁରକ୍ଷିତ ଜାଗାକୁ ଯାଇକି ପହଞ୍ଚିବା, ତାହେଲେ ଆମେ ନିଜର, ନିଜ ପରିବାରର, ନିଜ ଗାଁ ପଡ଼ିଶା, ନିଜ ଧନଜୀବନ ସବୁକୁ ସୁରକ୍ଷିତ ଆମେ ରଖିପାରିବା। ଏଭଳି ଅନେକ କିଛି କଥା ଅଛି ଯେଉଁ ବିଷୟରେ ଆମର ଫାୟାର ବ୍ରିଗେଡ୍ର ସାର୍ ଆସିଥିଲେ, ଅନେକ କଥା ଆମକୁ ବୁଝେଇଲେ। ଆଉ ଆମକୁ ନିଜକୁ ନିଜେ ସବୁବେଳେ ସଚେତନ ହେବା ପାଇଁ ପଡ଼ିବ, ସବୁବେଳେ ସରକାରଙ୍କୁ ଦୋଷ ଦେବା ବା ସରକାରଙ୍କ ଭରସାରେ ରହିବାଟା ହେଉଛି ଆମ ପାଇଁ ଯୁକ୍ତିଯୁକ୍ତ ନୁହେଁ, କାହିଁକି ନା ଧନଜୀବନ ଆମର, ଆମେ ନିଜକୁ ନିଜେ କେତେ ସୁରକ୍ଷିତ କରିପାରିବୁ। ଏମିତି ଅନେକ କିଛି କଥା ରହିଛି ଯେଉଁ ବିଷୟରେ ଆମର ପ୍ରାୟ ଫାୟାର ବ୍ରିଗେଡ୍ ଆଜି ଲେକ୍ଚର ଡେମୋ ଏସବୁ ଦେଲେ, ଆଉ ବହୁତ ଖୁସିର କଥା ଆମେ ତାକୁ ଯେମିତି ଶିଖିଲୁ ତାକୁ ପୁଣି ନିଜ ଲାଇଫରେ ସମୟ ଆସିଲେ ତାକୁ ଆମେ ବ୍ୟବହାରରେ ଆଣିବୁ।